2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅନେକ କ୍ରିକେଟ ମ୍ୟାଚ୍ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫି ଠାରୁ ଏସିଆ କପ୍ ଏବଂ ମହିଳା ଦିନିକିଆ ବିଶ୍ୱକପ୍ 2025 ପର୍ଯ୍ୟନ୍ତ ଦୁଇ ଦଳ ପରସ୍ପରର ମୁହାଁମୁହିଁ ହୋଇଥିଲେ। କିନ୍ତୁ ଟିମ୍ ଇଣ୍ଡିଆ ପ୍ରତ୍ୟେକ ଥର ପାକିସ୍ତାନକୁ ପରାସ୍ତ କରିଥିଲା। ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରିବା ପରେ ଏସିଆ କପ୍ 2025 ଟାଇଟଲ ମଧ୍ୟ ଜିତିଥିଲା। ତେବେ ସେହିପରି 2026ରେ ଆଉ ଏକ ଭାରତ ପାକିସ୍ତାନ ମ୍ୟାଚ୍ ହେବ କି? ଯଦି ହଁ, ତେବେ ଦୁଇ ଦେଶ କେତେଥର ପରସ୍ପରର ମୁହାଁମୁହିଁ ହେବେ? ଆସନ୍ତୁ ଜାଣିବା ତମାମ ପ୍ରଶ୍ନର ଉତ୍ତର। ଉଲ୍ଲେଖଯୋଗ୍ୟ ଯେ ଭାରତ ଏବଂ ପାକିସ୍ତାନ ଏବେ କେବଳ ପ୍ରମୁଖ କ୍ରିକେଟ ଇଭେଣ୍ଟଗୁଡ଼ିକରେ ପରସ୍ପର ମୁହାଁମୁହିଁ ହୁଅନ୍ତି। ଦୁର୍ବଳ ରାଜନୈତିକ ସମ୍ପର୍କ ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ସମୟ ଧରି କୌଣସି ଦ୍ୱିପାକ୍ଷିକ ସିରିଜ୍ ହୋଇନାହିଁ। ତେବେ 2026ରେ କେତେଥର ହେବ ଭାରତ ପାକିସ୍ତାନ ମ୍ୟାଚ୍? 19 ବର୍ଷରୁ କମ୍ ପୁରୁଷ କ୍ରିକେଟ ବିଶ୍ୱକପ୍ 2026ରେ ଅନେକ ପ୍ରମୁଖ କ୍ରିକେଟ ଇଭେଣ୍ଟ ଅନୁଷ୍ଠିତ ହେବ। 19 ବର୍ଷରୁ କମ୍ ପୁରୁଷ କ୍ରିକେଟ ବିଶ୍ୱକପ୍ ଜାନୁଆରୀ 15ରୁ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାରତ ଏବଂ ପାକିସ୍ତାନକୁ ଭିନ୍ନ ଭିନ୍ନ ଗ୍ରୁପରେ ରଖାଯାଇଛି, ତେଣୁ ସେମାନେ 19 ବର୍ଷରୁ କମ୍ ବିଶ୍ୱକପରେ ନକ୍ଆଉଟ୍ ମ୍ୟାଚରେ ପରସ୍ପର ମୁହାଁମୁହିଁ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟେକ୍ ରାଜା।